ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ? ଆଜି ଶନିବାର, ତେଣୁ ମୁଁ ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି ଗାଧେଇ ପାଧେଇ ଶନିବାରର ୟୁନିଫର୍ମ କଳା ବସ୍ତ୍ର ପିନ୍ଧି ଶନି ପୂଜା କରିବା ପାଇଁ ବାହାରି ପଡ଼ିଲି। କାହିଁକିନା ମୋର ଟିକେ ଶନି ସାଢ଼େ ସାତି ଚାଲିଥିଲା ତ, ତେଣୁ ପ୍ରତ୍ୟେକ ଶନିବାର ଦିନ ମୁଁ ପ୍ରେଜେଣ୍ଟ ପକାଇବାକୁ ଶନି ମନ୍ଦିର ଯାଏ କି ହେ ପ୍ରଭୁ, ମୁଁ ବଞ୍ଚିଛି, ଯାହା ଯେମିତି ପରୀକ୍ଷା ନେବାର ଅଛି ନିଅ। କାରଣ ପୂର୍ବରୁ ମାନ୍ୟତା ଅଛି କି ଶନିବାର ଦିନ ଯେଉଁମାନଙ୍କର ସାଢ଼େ ସାତି ଚାଲିଥାଏ, ଶନିବାର ଦିନ ଶନିଙ୍କ ଉପରେ ତେଲ ଢାଳିଲେ ଶନିଙ୍କର କୋପ ଦୃଷ୍ଟିରୁ ଆମକୁ ରକ୍ଷା ମିଳିଥାଏ ଆଉ ଆମର ସବୁ କଷ୍ଟ ଦୁଃଖ ସବୁ ଲାଘବ ହେଇଥାଏ। ଶନି ଠାକୁର ଆମ ଉପରେ କୃପା ଦୃଷ୍ଟି ପକାଇଥାନ୍ତି। ତେଣୁ ମୁଁ ବି ଯାଏ ସବୁ ଶନିବାର, ତେଣୁ ମୁଁ ମଧ୍ୟ ସବୁ ଶନିବାର ପୂଜା କରିବା ପାଇଁ ଯାଏ। ଓଁ ଶନୀଶ୍ଚରାୟ ନମଃ। ଓଁ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ଓଁ ଶନୀଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରିଃ ପ୍ରଚୋଦୟାତ୍। ଓଁ ପ୍ରାଂ ପ୍ରୀଂ ପ୍ରୌଁ ସଃ ଶନୈଶ୍ଚରାୟ ଜପ କଲେ ଶନିଙ୍କ କୃପା ଦୃଷ୍ଟି ମିଳିଥାଏ। ତା ସହିତ ଓସ୍ତ ଗଛ ବି ପୂଜା କରା। ଶନିବାର ଦିନ ଓସ୍ତ ଗଛରେ ଶନିଦେବ ବାସ କରନ୍ତି, ସେଥିପାଇଁ। ଚାଲନ୍ତୁ, ଶନି ପୂଜା ତ ସରିଗଲା, ଏବେ ମନ୍ଦିର ବେଢ଼ା ପରିକ୍ରମା କରିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ଜଗତର ନାଥ ଆଉ ଭୋଳାନାଥ। ଆଉ ଅନ୍ୟ ଦେବାଦେବୀ ମଧ୍ୟ ଅଛନ୍ତି ମନ୍ଦିରରେ। ସମସ୍ତ ଦେବାଦେବୀ ଅଛନ୍ତି ଏଇ ମନ୍ଦିରରେ। ତେଣୁ ଏଇ ମନ୍ଦିର ଆସିଲେ ମନକୁ ଟିକେ ଅପୂର୍ବ ଶାନ୍ତି ମିଳିଥାଏ। ମୋତେ ସତରେ ମନ୍ଦିର ଆସିଲେ ଦିନଟି ବହୁତ ସୁନ୍ଦର ଲାଗେ। ଏ ହନୁମାନ, ଶନି ପୂଜା, ହନୁମାନଙ୍କ ପୂଜା ମଧ୍ୟ କରି ହନୁମାନ ଚାଳିଶା ପଢ଼ିଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ମନ୍ଦିର ପୂଜା ସରିଗଲା, ବର୍ତ୍ତମାନ ଏବେ ଘରକୁ ଚାଲିଲି।